ଆମର ଯେଉଁ ଅଲିଉଡ ଆର୍ଟିଷ୍ଟ ମାନେ ଅଛନ୍ତି, ଓଡ଼ିଆ ହିରୋ ହୁଅନ୍ତୁ କିମ୍ବା ଓଡ଼ିଆ ହିରୋଇନ ହୁଅନ୍ତୁ, ଓଡ଼ିଆ ହିରୋ ହିରୋଇନଙ୍କ ଠାରୁ ଆରମ୍ଭ କରି କମେଡିଆନ, ଭିଲିଆନ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ହିରୋ ହିରୋଇନ ବର୍ତ୍ତମାନ ସମୟରେ ରାଜନୀତିରେ ମଧ୍ୟ ବେଶ ସକ୍ରିୟ ଥିବାର ନଜର ଆସିଛି। ସେମାନେ ବିଭିନ୍ନ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳରେ ଯୋଗ ଦେଇ ଦଳ ପାଇଁ କାମ କରୁଛନ୍ତି। ଏଇ ଗତ 2024 ମସିହା ନିର୍ବାଚନରେ ଦେଖିବାକୁ ମିଳିଥିଲା, ଅନେକ ଆକ୍ଟର୍ସ, ଆକ୍ଟ୍ରେସ ମାନେ ଦଳରେ ଯୋଗ ଦେଇ ଦଳ ପାଇଁ ପ୍ରଚାର କରୁଥିଲେ। ଅନେକ ଅଭିନେତା, ଅଭିନେତ୍ରୀ ଦଳ ପାଇଁ ପ୍ରଚାର କରିଥିଲେ ମଧ୍ୟ। ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ନିଜ ନିଜ ଦଳ ତରଫରୁ ପ୍ରଚାର ମଇଦାନରେ ମୁଖ୍ୟ ଚେହେରା ସାଜିଥିଲେ। ତେବେ ଚାଲନ୍ତୁ ଏବେ ଜାଣିବା କେଉଁ ଓଡ଼ିଆ ଆର୍ଟିଷ୍ଟ ମାନେ କେଉଁ ରାଜନୈତିକ ଦଳରେ ଅଛନ୍ତି ବୋଲି। ତେବେ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଇ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରନ୍ତୁ, କାରଣ ଆପଣଙ୍କର ପ୍ରତ୍ୟେକଟି ଲାଇକ୍ରୁ ଆମକୁ ଅନେକ ଖୁସି ମିଳିଥାଏ ଏବଂ ମୋଟିଭେସନ ମଧ୍ୟ ମିଳେ ଆଗକୁ ବଢ଼ି ନୂଆ ନୂଆ ଟପିକରେ ଭିଡ଼ିଓ ବନେଇବା ପାଇଁ। ତେବେ ଭାରତୀୟ ଜନତା ପାର୍ଟି ବା ବିଜେପି ଦଳରେ ସାମିଲ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋ ତଥା ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ହରିହର ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ଏବଂ ବିଦୁସ୍ମିତା ଦାସ। ସେହିପରି ବିଜୁ ଜନତା ଦଳ ବା ବିଜେଡିରେ ସାମିଲ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ ଭାବରେ ଜଣାଯାଉଥିବା ହିରୋଇନ ବର୍ଷା ପ୍ରିୟଦର୍ଶିନୀ ଆଉ ଅନ୍ୟ କେତେକ ଅଭିନେତା, ଅଭିନେତ୍ରୀ, ଯେପରିକି ଜିନା ସାମଲ, କୁନା ତ୍ରିପାଠୀ ଏହି ତାଲିକାରେ ରହିଛନ୍ତି। ତେବେ କୌଣସି ଦଳରେ ସାମିଲ ନଥାଇ 2024 ମସିହା ନିର୍ବାଚନରେ ପ୍ରଚାର ପ୍ରସାର କରିଥିବା ଆମର ଏହି କିଛି ଓଡ଼ିଆ ଆକ୍ଟର, ଆକ୍ଟ୍ରେସ, ସେମାନେ ହେଲେ ବାବୁସାନ ମହାନ୍ତି, ସ୍ୱରାଜ ବାରିକ, ଅମ୍ଳାନ ଦାସ, ସମ୍ବିତ ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ନାୟକ, ଦୀପକ, ପ୍ରଜ୍ଞା ଖଟୁଆ, ଶୈଳେନ୍ଦ୍ର ସାମନ୍ତରାୟ, ଶୁଭାଶିଷ ଶର୍ମା, ସବ୍ୟସାଚୀ ମିଶ୍ର, ଭୂପିନ୍ଦ୍ର ସିଂ, ଦେବାଶିଷ ପାତ୍ର, ଅଶ୍ୱିନୀ ତ୍ରିପାଠୀ, ପପୁ ପମ୍ପମ୍ ଭଳି ଜଣାଶୁଣା ଅଭିନେତ୍ରା ମଧ୍ୟ ଏଥିରେ ସାମିଲ ଥିଲେ। ତେବେ ବିଜେଡି ଦଳ ପାଇଁ ପ୍ରଚାର କରୁଥିବା ଅଭିନେତ୍ରୀ ମାନେ ହେଉଛନ୍ତି ଅର୍ଚ୍ଚିତା ସାହୁ, ଶିବାନୀ ସଙ୍ଗୀତା, ସୁପ୍ରିୟା ନାୟକ, ଏଲିନା ସାମନ୍ତରାୟ, ଭୂମିକା ଦାସ, ସୂର୍ଯ୍ୟମୟୀ ମହାପାତ୍ର, ପ୍ରକୃତି ମିଶ୍ର ଏବଂ ଲିପ୍ସା ଦାସ। ତେବେ ଫାଇନାଲି ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଜଣେ ହିଁ ଓଡ଼ିଆ ଫିଲ୍ମ ଆର୍ଟିଷ୍ଟ ସାମିଲ ହୋଇ ଦଳର ଟିକେଟ ପାଇଁ ଏମପି ଭାବରେ ନିର୍ବାଚନ ଲଢ଼ିଥିଲେ, ଯାହାକି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ। ସେ ହେଉଛନ୍ତି ମନୋଜ ମିଶ୍ର। ତେବେ ବିଜେପି ଦଳରୁ ଅରିନ୍ଦମ ରୟ ଏମଏଲଏ ଭାବରେ ଏବଂ ବିଜେଡି ଦଳରୁ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପରାଜୟ ହୋଇଥିଲେ। ସେହିପରି ବିଜେପି ଦଳରୁ ଦୁଇ ଜଣ ଓଡ଼ିଆ ଫିଲ୍ମ କଳାକାର ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକ ଜିତି ଏମଏଲଏ ହୋଇଛନ୍ତି। ତେବେ ଆଜି ଥିଲା ଓଡ଼ିଆ ଆକ୍ଟର, ଆକ୍ଟ୍ରେସ ମାନଙ୍କର ରାଜନୈତିକ ଜୀବନୀ ସମ୍ବନ୍ଧରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛୁ, ଦେଖା ହବା ପୁଣି ଗୋଟିଏ ନୂଆ ଟପିକରେ।